ହେଲେ ସାଙ୍ଗମାନେ ଏବେ ଆମର ମଟନ୍ ନାଇଁ କଷା ହେଇଗଲାନି ଆଉ ଆମର ହିରୋ ଆମର ବସି ସେଠି ପଚାରୁଛନ୍ତି ଧୂଆଁ ହେଇ ମୋ ମୁହଁ ଶୁଭିଗଲାନି ସିଏ ତାପରେ ଯାଇଛନ୍ତି ଏଇଥିରେ ମୋ ଦୁନିଆ ମୋ ପୃଥିବୀ ହେଇଗଲ ତମେ ତମ ହାତ ଧରିଥିବି ଚୁଲିରେ ବର୍ତ୍ତମାନ ମଟନ୍ ପ୍ରିପାରେସନ୍ ପାଇଁ ମାନି ବର୍ତ୍ତମାନ ଚୁଲିର ପ୍ରସ୍ତୁତି କରୁଛନ୍ତି ଦୁର୍ଗାପୁରରେ ପ୍ରଥମ ଚୁଲି ମଟନ୍ ବର୍ତ୍ତମାନ ଚୁଲିରେ ମଟନ୍ କରିବା ପାଇଁ ବର୍ତ୍ତମାନ ଆମର ଚୁଲି ରେଡ଼ି ହେଇଗଲା ବର୍ତ୍ତମାନ କଢ଼େଇ ବସେଇଦେବା କଢ଼ା ବସିଦେନି ଇଏ ଯେଉଁ ରୋଷେଇଆ ବସିଛନ୍ତି ତୁମର ମଟନ୍ ଦେଖିକି ଡରିଯିବ ମୋତେ ଲାଗିଲାନି ଏବେ ଚୁଲି ତ ଲିଭି ହେଲା ତମେ କ'ଣ କରୁଛୁ ହାଇ ହାଇରେ ତେଲ ପକୁ ପକୁ ଚୁଲି ଲିଭିଲା କି ଅବସ୍ଥା ଏବେ ତେଲ କମ୍ ତେଲରେ ଦେଖନ୍ତୁ କମ୍ ତେଲରେ ଏଇଟା ହେଉଛି କମ୍ ତେଲ ତାଙ୍କର କମ୍ ତେଲରେ କେମିତି ମଟନ୍ ରାନ୍ଧିବେ ନା ନା ରାନ୍ଧିବନି ପଡ଼ିଯିବ ପୁରା ଏକଦମ ଦୁଃଖ ପ୍ରକାଶ କରିବ କାନ୍ଦି ଚାଲିବ ତମେ ରାନ୍ଧିବ ନା ପାରିବନି ତମେ ଉଲ୍ଟିଯିବ ମଟନ୍ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି ଏହାର ଅବସ୍ଥା ଦେଖନ୍ତୁ ପୁରା ଚୁଲି ମୁଣ୍ଡରେ ବସିଛି ଏହାର ଅବସ୍ଥା ଦେଖନ୍ତୁ ମା ତମେ କ'ଣ ଏଇଭଳିଆ ପରିସ୍ଥିତି କ'ଣ ତମର ତାର ମାନେ ଭାରି ଗରମ ରହୁଛି ବର୍ତ୍ତମାନ ଆପଣମାନେ ଦେଖି ନିଅନ୍ତୁ ଇଏ ଯେଉଁ ଅର୍ଗାନିକ ଚୁଲି ଆପଣମାନେ ଦେଖୁଥିବେ ଅତ୍ୟାଧୁନିକ ଚୁଲି ଏଇ ଚୁଲିରେ ବର୍ତ୍ତମାନ ଦେଖନ୍ତୁ ବର୍ତ୍ତମାନ କଷା ଧୀରେ ଧୀରେ ହେଉଛି ଇଏ ଆମର ଯେଉଁ ବେଷ୍ଟ ରୋଷେଇ ଆୱାର୍ଡ଼ ପାଇଛନ୍ତି ସିଏ ବର୍ତ୍ତମାନ ବସି ହେଲେନି ଆମର ଆଳୁ ବର୍ତ୍ତମାନ ମସଲା କଷା ହେଇଗଲାନି ବା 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 ସୁନ୍ଦର ଆଳୁ ଫଳୁ ସବୁ ଦେଇଦିଅ ହଁ ହଉ ଚିକେନ୍ ନୁହେଁ ମା ଏଇଟା ମଟନ୍ ତମେ ତ ଚିହ୍ନି ପାରୁନ ହ୍ୱାଟ ଇଜ୍ ମଟନ୍ ହ୍ୱାଟ ଇଜ୍ ଚିକେନ୍ ହଁ କୋକୋ ଚିକେନ୍ ଏଇଟା ହେଲା ଗୋଟ୍ ମଟନ୍ ହଁ ଦୁର୍ଗାପୁରରେ ପ୍ରଥମ ଚୁଲି ମଟନ୍ ଏହା ପାଇଁ ମାନି ବହୁତ ପରିଶ୍ରମ କରିଛନ୍ତି ଜାଳ ଫାଳ କେଉଁଠୁ ସବୁ ରୁଣ୍ଡେଇ ଆଣି ତାକୁ ବର୍ତ୍ତମାନ ରୋଷେଇ ଚାଲିଛି ପ୍ରୀତିମା କ'ଣ ବେଲାରେ କ'ଣ ନେବ ତମେ ଏଇ ଦେଖନ୍ତୁ ବର୍ତ୍ତମାନ ଜାଳ ଆଣ ଚାଲିଛି ଧୂଆଁ ହେଉଛି ବାବା ଦେଖିଛି ଟିଭି ଦେଖ ସିଂ ବାବୁ ଟିକେ ଏଠି ଆସିକି ବସିଗଲେ ହାଲକା ଚୁଲିରେ ମଟନ୍ଟା ବସିକି ପୁରା ପଛ ପତ୍ର ରାନ୍ଧିକି ତ ଟେଷ୍ଟ ଟ୍ରାଏ କରିବା ଏଇଟା କଦଳୀ ପତ୍ର ସେଠି ଛୋଟ ଗଛ ସେ ପତ୍ରଟା ଆଜି କଟା ହବ ଓ ହେଲେ ସାଙ୍ଗମାନେ ଏବେ ଆମର ମଟନ୍ ନାଇଁ କଷା ହେଇଗଲାନି ଆଉ ଆମର ହିରୋ ଆମର ବସି ସେଠି ପଚାରୁଛନ୍ତି ଧୂଆଁ ହେଇ ମୋ ମୁହଁ ଶୁଭିଗଲାନି ସେ ତାପରେ ଯାଇଛନ୍ତି ଏଇଥିରେ ମେକଅପ୍ ଫେକଅପ୍ କିଛି କାମ ଦେବନି ମେକଅପ୍ ନା ଧରନି ବନ୍ଧୁଗଣ ଏମିତି ଥିଲି ଆମ ଯୌଦପୁର ଛୁଆ ଦେଖିନଥିଲୁ ଏଇଠି ଆସିକି ଆମେ ଦେଖୁଛେ ଇଏ ବର୍ତ୍ତମାନ ଦେଖନ୍ତୁ ମାନେ ଇଏ ବର୍ତ୍ତମାନ ଚୁଲିଟାକୁ ବର୍ତ୍ତମାନ ପ୍ରସେସ୍ ଦେଇ ଚାଲିଛନ୍ତି କଷା ବୋଧେ ହେଇଗଲାନି ଏଥର ପାଣି ଦେଇଦେବା ଜଳଟୁ ଜଳୁଛି ହେଲେ କେମିତି ଦେଖ ତମର ପ୍ରସେସ୍ଟା ଦେଖି ଚାଲ ଜୀବନ ଆମର ଏଇ ଦୁଇଟା ମାତ୍ର କଦଳୀ ଗଛ ହେଇଛି ଆଗରୁ ଏତେ ହେଇଥିଲା କ'ଣ ମଶା ଏତେ ରେଟ୍ ରହିଲା ତାକୁ ପୁରା ସଫା କରିଦିଆ ଆଉ ଏଇଠି ଦୁଇଟା ମଟନ୍ ସହିତ ବର୍ତ୍ତମାନ ଏଇ କଦଳୀ ପତ୍ର କାଟାଯିବ ନା ଏଇଟା ନୁହଁ ଏଇଟା କାଟ ଏଇଟା କଷିଟା ଏଇଟା ତଳକୁ ଏଇଟା ଅଛି ଏଇଟା ଏଇଟାରୁ ଏଇଠୁ କାଟ ଏଇଠୁ କାଟ ଏଇଟା ଏତିକି ହବ ହଁ ଏଇଠି ଏଇଠି କାଟ ଏଇଠି ବର୍ତ୍ତମାନ ଏଇ ପତ୍ରଟା କାଟାଯିବ ଏଇଠୁ ବର୍ତ୍ତମାନ ଏଇଠି ଏଇଠୁ କାଟ ଦାଗ ଦେଇଛନ୍ତି ହଁ କାଟିଦିଅ କାଟିଦିଅ ଯେଇଠି ଦାଗ ଦେଇଛ କାଟିଦିଅ ହେଇଗଲା କଦଳୀ ପତ୍ରରେ ଖାସି ମାଂସ ଏଇଠି ମୋ ସୁଜନା ଗଛ ଲଗେଇଥିନି ହେଇ ପତ୍ରଟା ଦେଖନ୍ତୁ ସୁନ୍ଦର ପତ୍ର ତୁମ ପାଇଁ ଚଳିବ ପ୍ରଥମେ
ओडा स्टार्ट होला सुंदर भाव बर्तन बाढ़ा चलती बास बास आउना एकदम आम एत खाईपर देख सुंदर चूली आप मटन टा रेडी बर्तन खिया चलो।